Reporters Today, Odisha's fastest growing web news channel. ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ପହଞ୍ଚିବା ପରେ ଧର୍ମେନ୍ଦ୍ରଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇଛି। ଭୁବନେଶ୍ୱର ବିମାନବନ୍ଦର ଏକ ବିରାଟ ରାଲିରେ ଧର୍ମେନ୍ଦ୍ରଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିଆଯାଇଛି। ରାଜ୍ୟସ୍ତରରେ ତଳୀୟ ନେତାଙ୍କ ସହ ହଜାର ହଜାର କର୍ମୀଙ୍କୁ ନେଇ ବିଶାଳ ପଟୁଆରରେ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରାଯାଇଛି। ଓଡ଼ିଶା ତରଫରୁ, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କ ତରଫରୁ, ଓଡ଼ିଆ ଜାତି ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଭୂମିରୁ ମୋ ଭଳିଆ ଗୋଟେ ସାମାନ୍ୟ ସାମାଜିକ କାର୍ଯ୍ୟକର୍ତ୍ତାକୁ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଦଳ ମନୋନୀତ କଲା, ମଧ୍ୟପ୍ରଦେଶ ଭଳିଆ ରାଜ୍ୟରୁ ମନୋନୀତ କଲା। ଏଇଟା ମୋ ପାଇଁ ଏକ ବ୍ୟକ୍ତିଗତ ପ୍ରସଙ୍ଗ ନୁହେଁ, ୟା ମାଧ୍ୟମରେ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଅଧିକା ସମ୍ମାନିତ କରିଥିବାରୁ ମୁଁ ନେତୃତ୍ୱ ପାଖରେ କୃତଜ୍ଞ। ଓଡ଼ିଶାର ବିକାଶ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଏକ ତୀବ୍ର ଗତିରେ ଆରମ୍ଭ ହୋଇଛି। ବିଭିନ୍ନ କେନ୍ଦ୍ରୀୟ ଯୋଜନା, ରାସ୍ତା ହଉ, ରେଳ ହଉ, ଅନ୍ୟାନ୍ୟ ଢାଞ୍ଚାଗତ ବ୍ୟବସ୍ଥା ହଉ, କୃଷିର ଦୁଇ ଗୁଣା ଆମଦାନୀ କଥା ହଉ, ଶିକ୍ଷାର ବ୍ୟବସ୍ଥା କଥା ହଉ, କିମ୍ବା ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, କିମ୍ବା ଓଡ଼ିଶାର ପରିମଳ ବ୍ୟବସ୍ଥା ହଉ, ଭାରତ ସରକାର ସ୍ୱାଧୀନତା ପରେ ଏ ପର୍ଯ୍ୟନ୍ତ ଓଡ଼ିଶାକୁ ଯେତିକି ଦାୟିତ୍ୱ ନେଉଥିଲେ ଅନୁପାତିକ ଭାବେ ବିଗତ ଚାରି ବର୍ଷରେ, ଯଦି କେଉଁ ବି ଚାରି ବର୍ଷ ସାଙ୍ଗେ ତାକୁ ପୂର୍ବର ତୁଳନା କରାଯିବ, ତାହେଲେ ଇଏ ବହୁତ ଆତ୍ମସନ୍ତୋଷର ପ୍ରତିଫଳନ ହେବ। ବହୁତ ସ୍ନେହ, ବହୁତ ସମ୍ବେଦନଶୀଳତା ପ୍ରଧାନମନ୍ତ୍ରୀଙ୍କ ନିର୍ଣ୍ଣୟରେ ଓଡ଼ିଶା ପାଇଁ ଅଛି। ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କର ବିକାଶର ପ୍ରୟୋଗଶାଳା ହୋଇଛି। ମୁଁ ଭାବୁଛି ଇଏ ସେତୁବନ୍ଧ ବାନ୍ଧିବାରେ ମୁଁ ବି ଟିକେ ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରିବି। ଏଇଟା ମୋ ପାଇଁ ଏକ ସୌଭାଗ୍ୟର ବିଷୟ।